ମୁଁ ବାଣୀବିହାରରେ ପିଜି କରିଥିଲି। ଉତ୍ତମ ଭାଇଙ୍କ ସହିତ ମୋର ଭାରି ସମ୍ପର୍କ, ଏମିତିକି ମୋ ଦେହ ଖରାପ ହେଲେ ସେ ମୋତେ ମେଡ଼ିକାଲ ନେଇକି ଯାଆନ୍ତି। କେଉଁଠି କେତେବେଳେ ବାହାରିଗଲେ ବଡ଼ ବଡ଼ ଜାଗାକୁ ତାଙ୍କ ସାଙ୍ଗରେ ମୁଁ ଖାଇବାକୁ ଯାଏ। ବାବୁସାନଙ୍କୁ ପଢ଼େଇଛି କିଛି ଦିନ, ସେ ବଢ଼ିଆ ଗୀତ ଗାଉଥିଲା ସେତେବେଳେ। ଟିଉସନ୍ ଆମେ ଅଳ୍ପ କରୁ, ପାଠ ପଢ଼ୁ, କିନ୍ତୁ ମୁଁ କେବେ ଗୀତ ଗାଏ, ସେ ବଢ଼ିଆ ଗୀତ ଗାଏ। ମୁଁ ସେଇଦିନରୁ ଜାଣିଥିଲି ସେ ଗୋଟେ ଭଲ ପିଲା, ଆଉ ନାଁ କରିବ ଦିନେ, ଆଜି ବି ହେଇଛି, ସେ ବି କମ୍ରେ ନାହିଁ, ସେ ବି ସୁପରଷ୍ଟାର ବାବୁସାନ ଗୋଟେ ଏମିତି। କିନ୍ତୁ ସାର୍ ଦେଖିଲେ ଭାରି ସମ୍ମାନ ଦିଏ, ଚିହ୍ନେ। ଗୋଟେ ଏବେ ଗୋଟେ ଅସୁବିଧ କଥା ହେଉଛି ଯେ ବାବୁସାନର ଗୋଟେ ସିନେମା ମୁଁ ଲେଖିପାରେ ନାହିଁ, ଲେଖିବି ମାନେ ସ୍ୱପ୍ନ ମାନେ ଅଛି ଅଛି ଇଚ୍ଛା ଅଛି। ଆଜ୍ଞା ଆଜ୍ଞା ଓକେ। ସେ ଯେଉଁ କ୍ଲାସ୍ରେ ଟେନ୍ରେ ପଢ଼ୁଥିଲା, ଟେନ୍ରେ ପଢ଼ୁଥିଲା ସେତେବେଳେ, ହଁ ସେ ଟେନ୍ରେ ପଢ଼ୁଥିଲା। ସାର୍ ସାର୍ ହଁ ସାର୍ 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 ହଁ ବଢ଼ିଆ ପିଲା। ଆଚ୍ଛା, କିନ୍ତୁ ଆପଣ ସିଏ ଏତେ ବଡ଼ ସୁପରଷ୍ଟାର, ଆପଣ ଜଣେ ଅଧ୍ୟାପକ, ତା ଭିତରେ ବି ତାଙ୍କର ଗୋଟେ ଡାଇଲଗ୍ ଭାରି ଫେମସ୍ ଯେ ମୋ ବାପା ଉତ୍ତମ ମହାନ୍ତି ସେ ଥିଲେ ଦଣ୍ଡାବଳଙ୍ଗା, ମୁଁ ତାଙ୍କ ପୁଅ ଦାହାବଳଙ୍ଗା। କିଛି ବାଳୁଙ୍ଗା ବି ଟିଉସନ୍ରେ କରୁନାହିଁ ନା, କି ଆଦୌ ନାହିଁ, ଭାରି ଶାନ୍ତ ଶିଷ୍ଟ ସରଳ ସେ। ତ ଏଇଟା ତ ହେଉଛି ରିଲ୍ ଲାଇଫ୍, ବାସ୍ତବରେ ସେ ଭାରି ଭଲ ପିଲା, ଭାରି ଶାନ୍ତ ସରଳ ଭଦ୍ର ନମ୍ର ଛୁଆଟିଏ ସେ। ବହୁତ ଯେତେ ଦିନ ପରେ ଦେଖା ହୁଏ, 3-4 ବର୍ଷ ଥରେ ତଳେ ଦେଖା ହେଲା, ବିଶ୍ୱାସ କରିହେଲାନି ଯେ ଇଏ ସେଇ ବାବୁସାନ, ମୋତେ ଲାଗିଲା ସେ ପାଠ ପଢ଼ୁଥିବା ବାବୁସାନ ଭଲ ଛୁଆ।